ଏହି ସମସ୍ୟା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆଗୁଦୁ ପଞ୍ଚାୟତର ନୂଆବାଲିସାହି ଗ୍ରାମର। ଏହି ଗ୍ରାମରେ 138 ପରିବାର ପାଖାପାଖି 1000 ଲୋକ ବାସ କରନ୍ତି। ଏହି ଗାଁରେ ପିଇବା ପାଣି ଠାରୁ ଆରମ୍ଭ କରି ଗାଧୁଆ ପାଧୁଆ ପ୍ରତ୍ୟେକ ପାଣି ପାଇଁ ସମସ୍ୟା, ପାଣିର ସମସ୍ୟା କହିବାକୁ ଗଲେ ଚଳେ। ଏହି ଜାଗାରେ ସରକାର ତରଫରୁ ଗୋଟିଏ ଟ୍ୟୁବୱେଲ୍ ଅଛି, ସେ ପୁଣି ଆଇରନ୍ ପାଣି, ଯେଉଁ ପାଣିକି ପିଇକି ଲୋକମାନେ ଝାଡ଼ା ବାନ୍ତିରେ ଶିକାର ହେଉଛନ୍ତି, ଖାଦ୍ୟ ସିଝୁନି, ବହୁତ ସମସ୍ୟା ରହୁଛି। ସମସ୍ୟା ବୋଲେ ସଫା ସୁ କରିବାରେ ହଇରାଣ, ଏପଟେ କଚା ସେଠି କାଚିଲେ ଏଠି ବୋଲେ କାଚିଲେ ହଳଦିଆ ଲୁଗାପଟା ହେଉଛି, ନଈକି ଆସିଲେ ଅପରିଷ୍କାର, ସଫା ସୁ କରିବାକୁ ଖାଲି ବାଧ୍ୟରେ ଖାଲି ସଫା ସୁ କରିବା କଥା, କିଛି ନାହିଁ ସୁବିଧା କିଛି ନାହିଁ। ପାଣି ଟୁପା ଯେଉଁଠୁ ଆଣିବୁ, କାହା ବାରି ଘରେ କେଉଁଠି ପାଣି ଟୁପା ଆସିବୁ, 2-3 କିଲୋମିଟର ଯାଉଛୁ ପାଣି ପାଇଁ, ସିଏ ପାଟି ଚୁଣ୍ଡ କରୁଛନ୍ତି, ତୁମେ ତୁମର କେଉଁଠୁ ପାଣି ଆଣୁନ, ଆମ ଟ୍ୟୁବୱେଲ୍ ପାଣି ପାଇଁ ଆଉଛ ଭାଙ୍ଗି ଯାଉଛି, ତୁମେ ଶହଶହ ଲୋକ ଆଉଛ ପାଣି ପାଇଁ, ଆମେ କାହାକୁ ପାଣି ଦେବୁ, ପାଣି ପାଇ ଯାଉଛୁ, ଯେଉଁ ପାଣି ଟୁପା ଆଣୁଛୁ ଛୁଆ ପିଲା ପିଇଛନ୍ତି, ଆଉ ଟୁପା ପିଲା ସେ ଢାଳି ଦେବୁନି, ତୁମ ବାଡ଼ିଆ ପିଡ଼ିଆ କରୁଛୁ ସବୁବେଳେ, ଦିକିଛି ପାଣି ପାଇଁ ପିଇବା ପାଇଁ ଭାରି କ'ଣ ଭାରି ଅସୁବିଧା ହେଉଛୁ, ଅସୁବିଧା ଚଳୁଛୁ, ପାଣି ପିଇବା ପାଣି ନାହିଁ, ପାଣି ଆଣିଲେ କେତେ ବାଟ ଯିବେ ପାଣି ପାଇଁ, ଏମିତି ଯିବି ପୁରା ସେମୁର ଯାଏଁ ପାଣି ସଫା ହେଲା, ଦାନ୍ତ ସବୁ କଳା ହେଇଯାଉଛି, ସବୁ ଆଇରନ୍ ପାଣି ଭଲ ନାହିଁ। ସରକାରୀ ଟ୍ୟୁବୱେଲ୍ ତମ ଗାଁରେ ନାହିଁ ସାର? ସେ ପାଣି ସବୁ ଖରାପ, ସବୁ ତ ରହିଲା ଆଇରନ୍, ଆଇରନ୍ ତ ପାଣି ପାଟିରେ ପୁରିଲେ ପାଣି ହେଲା କଳା ଦାନ୍ତ। ବିନା ପାଣିରେ ମଣିଷ ବଞ୍ଚିବା ବହୁ କଷ୍ଟ। ଏହି ପାଣି ସମସ୍ୟାର ସମାଧାନ ପାଇଁ କୁଜଙ୍ଗ ବ୍ଲକ କରିଥିବା ବିଡ଼ିଓ ଅଶୋକ କୁମାର ମହାନ୍ତି, ତାଙ୍କ ନମ୍ବର ହେଉଛି 9437283745। ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଯଥାଶୀଘ୍ର ନୂଆବାଲିସାହି ଗ୍ରାମରେ ନଳକୂପର ବ୍ୟବସ୍ଥା କରାଯାଉ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।